ନୂଆବର୍ଷ ପାଳନରେ କରୋନା କଟକଣାର ସିଧା ପ୍ରଭାବ ପଡ଼ିଛି ବିଭିନ୍ନ ଅଫିସରେ। ଲୋକସେବା ଭବନରୁ ଆରମ୍ଭ କରି ରାଜୀବ ଭବନ ଓ ଖାରବଳ ଭବନ ସବୁ ଥିଲା ଖା ଖା। ନା ଥିଲା ଫୁଲତୋଡ଼ା, ନା ମିଠା ଓ ଚକୋଲେଟ, ଭୋଜି ଭାତ ନଥିଲା କି ନଥିଲା ଗେଟ୍ ଟୁଗେଦର, ନା ହ୍ୟାଣ୍ଡସେକ୍, କେବଳ ଡିଜିଟାଲ ୱିଶ, ହ୍ୱାଟ୍ସଆପ୍, ଏସ୍ଏମ୍ଏସ୍, ଫେସବୁକ୍, ଟ୍ୱିଟରରେ ହାପି ନ୍ୟୁ ଇୟର ମେସେଜ। ନୂଆବର୍ଷରେ ବିଭାଗୀୟ ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇବାକୁ ଚଳଚଞ୍ଚଳ ଥାଏ ବିଭିନ୍ନ ଅଫିସ, କିନ୍ତୁ କରୋନା ଯୋଗୁଁ ଏହା ସମ୍ଭବ ହୋଇନି। କିନ୍ତୁ ମନ ଉଣା ଥିଲେ ମଧ୍ୟ ସମସ୍ତେ କଟକଣା ମାନିଛନ୍ତି। ଅଫିସ ସାମ୍ନା ଫୁଲ ଦୋକାନୀଙ୍କର ମଧ୍ୟ ମନ ଭଲ ନଥିଲା, ବେପାର ମାନ୍ଦା। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ଓମିକ୍ରନ୍ ଗାଇଡ଼ଲାଇନ୍ ଅଛି, ତାକୁ ଆମେ ପାଳନ କରୁଛୁ। ଓନ୍ଲି ଆମେ ସାଙ୍ଗସାଥିଙ୍କ ସହିତ ଓନ୍ଲି ୱିସ୍ କରିକି ନୂଆବର୍ଷ ପାଳନ କରୁଛୁ। ମନରେ ଟିକେ ଉତ୍ସାହ ଉଦ୍ଦୀପନା ଟିକେ କମ୍ ରହୁଛି ଆଉ। ଏଇ କୋଭିଡ଼ ପାଇଁ ବିଜନେସ୍ଟା ପୁରା ଡାଉନ୍ ହେଇଗଲା, ସେକ୍ରେଟେରୀ ଭିତରକୁ ଫୁଲ ଗଲା ନା, ସେଥିପାଇଁ ଆଉ ଗଭର୍ଣ୍ଣମେଣ୍ଟ ଲୋକ ଫୁଲ ଗୋଟିଏ ନେଲେଣି। ସେପିଙ୍କନ ଯୋଗୁଁ ବିଜନେସ୍ଟା ବହୁତ ମାନ୍ଦା ହେଇଗଲା, ଯେତିକି ଆଶା ଥିଲା ସେତିକି ହେଇପାରିଲା ନା, ବହୁତ କମ୍ ହେଲା। ମନ୍ତ୍ରୀ ଓ ବିଧାୟକଙ୍କ ବାସଭବନ ଅଞ୍ଚଳରେ ମଧ୍ୟ ସମାନ ଅବସ୍ଥା। ନିର୍ବାଚନ ମଣ୍ଡଳୀରୁ ମନ୍ତ୍ରୀ ଓ ବିଧାୟକଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଇବାକୁ ଅନେକ କର୍ମୀ ଆସିଥିଲେ। କିଏ କଷ୍ଟେ ମଷ୍ଟେ ନେତାଙ୍କ ଦେଖା ପାଇଥିବା ବେଳେ କିଏ ହତାଶ ହୋଇଛନ୍ତି। ସେହିପରି ବିଭିନ୍ନ ପାର୍ଟି ଅଫିସ ମଧ୍ୟ ଖାଲି ଥିଲା, ନା ଥିଲେ ନେତା ନା କର୍ମୀ। ଦୁଇ ବର୍ଷ ହେଲା ନ୍ୟୁ ଇୟର ସେଲିବ୍ରେସନ ନଥିବାରୁ ମନ ଦୁଃଖ ସତ, ହେଲେ କଟକଣାକୁ କେହି ଭୁଲି ନାହାନ୍ତି। ଗଭର୍ଣ୍ଣମେଣ୍ଟ ତାର ଆଗରୁ ପ୍ରିକସନ୍ ନେଇ ସବୁ ଜିନିଷ ବନ୍ଦ କରିଦେଇଛନ୍ତି। ନୂଆବର୍ଷ ତ ସବୁ ଜିନିଷ ବନ୍ଦ କରିଦେଲେ, ସବୁ ହୋଟେଲ ଆପଣଙ୍କର ଯେତେକ ପିକନିକ୍ ସ୍ପଟ ଏସବୁ ବନ୍ଦ କରିଦେଲେ। ଆମେ ଏଇ ସାର୍ଙ୍କୁ ଦେଖା କରିବାକୁ ଆସିଛୁ, ଦେଖା କରିବା ପାଇଁ ଟାଇମ୍ ହୋଇପାରୁନି, ସାର୍ ଦେଖା କରୁନାହାନ୍ତି। ଆମେ ଠିକ୍ ସେ ପିକନିକ୍ କେଉଁଠି ହୋଇପାରୁନି, ଆମେମାନେ ପିକନିକ୍ କରିପାରୁନୁ। ମାନେ ଆମର ମନ୍ତ୍ରୀଙ୍କୁ ବି ବହୁତ ଲୋକ ନୂତନ ବର୍ଷର ଅଭିନନ୍ଦନ ଜଣାଇବାକୁ ଆସିଛନ୍ତି, କିନ୍ତୁ ଭେଟ କରିପାରୁନାହାନ୍ତି। ଓମିକ୍ରନ୍ ପାଇଁ ବହୁତ ଅସୁବିଧା ହେଉଛି, ଲୋକମାନେ ହେଲାଣି ଯାହା ଭାବିଥିଲୁ ଟିକେ ଆଶ୍ୱସ୍ତି ମନରେ ଆସୁଥିଲା, ଏବେ ସେଇଟା ପୁଣି ଭୟଭୀତ ହେଲୁଣି। ମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ବି ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା, ମନ୍ତ୍ରୀ ଜଣେ ଜଣଙ୍କୁ ଡକଉଛନ୍ତି, ଆଉ ଫୁଲ ତୋଡ଼ା ବି ଗ୍ରହଣ କରୁନାହାନ୍ତି। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଆସିବା ପରେ ସରକାରଙ୍କ ପକ୍ଷରୁ କଟକଣା ଜାରି ସହିତ କର୍ମଚାରୀ ଓ ସାଧାରଣ ଲୋକ ମଧ୍ୟ ସଚେତନ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।